ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଚିକେନ୍ କରି କରୁଛି। ମୋର ଚିକେନ୍ କରି ଏବେ ବହୁତ ରେଡ଼୍ ହେଉଛି। ଆଗ ମୋର ଚିକେନ୍ କରି ବିଲକୁଲ ରେଡ଼୍ ହେଉନଥିଲା। ଫେସବୁକ୍ରେ ଜଣେ ବନ୍ଧୁ ମୋତେ ମେସେଜ୍ କଲେ ଯେ ମ୍ୟାଡ଼ାମ୍, ଆପଣ ଆଳୁଟାକୁ ବହୁତ ଜଲ୍ଦି ପକାଇ ଦେଉଛନ୍ତି, ଯାହାଫଳରେ ଆଳୁର ଷ୍ଟାର୍ଚଟା ଚିକେନ୍କୁ ହ୍ୱାଇଟ୍ କରିଦେଉଛି। ତାଙ୍କ କଥା ମାନିକି ମୁଁ ଲେଟ୍ରେ ଆଳୁ ପକାଇଲି, ପକାଉଛି। ଏବେ ମୋର ଚିକେନ୍ କରି ପୁରା ରେଡ଼୍ ହେଉଛି। ସାଙ୍ଗମାନେ, ଆମେ ଲେଡ଼ିଜ୍ ମାନେ, ଆମେ ସ୍ତ୍ରୀ ଲୋକମାନେ ଯେତେ ସମୟ କାମ କଲେ, ଯେତେ କାମ କଲେ ବି ଆମକୁ କେବେ ବି କଷ୍ଟ ହୁଏନି। ଆମେ କେବେ ବି କହୁନୁ ଯେ ଆମେ କାମ କରୁଛୁ ବୋଲି। କିନ୍ତୁ ତାକୁ ସେତିକି ବେଳେ କଷ୍ଟ ଲାଗେ, ଯେତେବେଳେ ତା କାମକୁ ଇମ୍ପୋର୍ଟାନ୍ସ ଦିଆଯାଏନି, ତାକୁ ଗୁରୁତ୍ୱ ଦିଆଯାଏନି। ସେତେବେଳେ ତା ପ୍ରତିବଦଳରେ ତାକୁ ଗୋଟେ ମିଳେ ଯେ କି କାମ କରୁଛୁ କି, କେତେ କାମ କରୁଛୁ କି? କାମ କଲା ପରେ ଏସବୁ କଥା ଶୁଣିଲା ପରେ ବହୁତ କଷ୍ଟ ଲାଗେ। ତେଣୁ ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ସହିତ ତାର କାମକୁ ବି ଆପଣମାନେ ଗୁରୁତ୍ୱ ଦିଅନ୍ତୁ। ତାକୁ ଟିକେ, କିଛି ନାହିଁ, ତାକୁ ଟିକେ ଜଷ୍ଟ ପ୍ରଶଂସା କରନ୍ତୁ। ସବୁ କାମ ପଛରେ ତାକୁ ଟିକେ ପ୍ରଶଂସା କରନ୍ତୁ ଯେ ଦେଖିବେ, ସେ ଯେତିକି କାମ କରୁଛି ନା, ତାଠୁ ଆହୁରି ଦୁଇ ଗୁଣ ଅଧିକା କାମ କରିବ। ତେଣୁ ଆପଣ ପୁରୁଷ ଲୋକଟି କାମ କରିଥାଏ, ବାହାରେ ଯାଇକରି 24 ଘଣ୍ଟା ପରିଶ୍ରମ କରେ, କରନ୍ତି, ବହୁତ କାମ କରନ୍ତି। କିନ୍ତୁ ଆପଣଙ୍କ ଘରକୁ ଯିଏ ଆସେ ନା, ସେ ଦେଖେ ଆପଣଙ୍କ ଘରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ଆପଣଙ୍କର କେତେ ବ୍ୟାଙ୍କ ବାଲାନ୍ସ ଅଛି। ସେ ସେ କଥା ଦେଖେନି। ସେ ଦେଖେ ଆପଣଙ୍କ ଘର କେତେ ସୁନ୍ଦର ସଜା ହେଇଛି, ଆପଣ ତାକୁ କେତେ ଭଲ ଅତିଥି ସତ୍କାର କରିକି ଛାଡ଼ିଲେ, ଆପଣଙ୍କ ଘର କେତେ ବଢ଼ିଆ ଖାଦ୍ୟ, ଆପଣ କେତେ ଭଲ ସୁନ୍ଦର ଖାଇବା କରିକି ତାକୁ ଖାଇବାକୁ ଦେଲେ। ସେ ଯାଇକି ବାହାରେ ପ୍ରଶଂସା କରେ ଯେ ଅମୁକ ବାବୁଙ୍କ ଘରକୁ ଯାଇଥିଲୁ, ଓହ କି ବଢ଼ିଆ ସଜା ସଜା ହେଇଛି, ଓହ କି ବଢ଼ିଆ ଖାଇବା କରିକି ଦେଲେ, କି ସୁନ୍ଦର ବ୍ୟବହାର। ଆଉ ଏସବୁ ପ୍ରଶଂସା ପଛରେ କାହାର ହାତ ଥାଏ? ଗୋଟେ ନାରୀର, ଗୋଟେ ସ୍ତ୍ରୀ ଲୋକର ହାତ ହିଁ ଥାଏ। ତେଣୁ ଯେତେ ପୁରୁଷ କାମ କଲେ ବି କିନ୍ତୁ ଗୋଟେ ନାରୀର ଯଦି ହାତ ନଥାଏ, ଗୋଟେ ନାରୀର ଯଦି ପରିଶ୍ରମ ନଥାଏ ନା, ସେ ଘର ଘର ହେଇକି ରହେନି। ଗୃହିଣୀ, ତାର ଋଣ କେବେ ବି କେହି ଶୁଝି ପାରିବେନି। ତେଣୁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ, ଗୋଟେ ନାରୀକି ସମ୍ମାନ ଦେବା ସହିତ, ଗୋଟେ ସ୍ତ୍ରୀ ଲୋକକୁ ସମ୍ମାନ ଦେବା ସହିତ ତାର କାମକୁ ସମ୍ମାନ ଦିଅ ଆଉ ତାକୁ ଟିକେ ପ୍ରଶଂସା କରନ୍ତୁ। ବାସ୍, ଦେଖିବେ ଆପଣଙ୍କ ଘର କେମିତି ସ୍ୱର୍ଗ ହେଇଯିବ।